ରାସ୍ତା ପାଲଟିଛି ମରଣଯନ୍ତା। ଦୁଇ ବର୍ଷ ଧରି ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା। କେଉଁଠି ପଥର ଉଠିଛି ରାସ୍ତାରେ ତ ଆଉ କେଉଁଠି ଗାଡ଼ି ଗଲେ ପାଖରେ ସାଇଟ୍ ହେବାକୁ ବି ଭୟ ଲାଗେ। କାଳେ ରାସ୍ତାରେ ବାହାରିଥିବା ପଥର ଛିଟିକି ପଡ଼ିବ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ତୁମ୍ବାଠାରୁ ରାୟଗଡ଼ ପର୍ଯ୍ୟନ୍ତ ଦୁର୍ଗମ ଗାଁକୁ ଯିବା ପାଇଁ ହୋଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚରେ ବ୍ରିଜ୍ କରାଯାଇଛି, କିନ୍ତୁ ତାକୁ ସଂଯୋଗ କରିବା ରାସ୍ତା ଅତି ଶୋଚନୀୟ। ଆମର ଏଇଠିକାର ଲୋକ ଯେମିତି ସମ୍ମୁଖୀନରେ ପଡ଼ିକି ରହିଛୁ, ତୁମ୍ବାଠାରୁ ରାୟଗଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ହେଇଛି, ସେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଗଲା। ଏଇ ରାସ୍ତାରୁ ଦେଖ, ସେଇଠାରୁ ତୁମ୍ବା ଗାଁ ତ ଛାଡ଼, ସେଇଠୁ ପାତ୍ରପୁର ଜଳଡ଼ା ବରହମପୁର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏଇଠିକି ଆମେ ଯେତିକି କରୁଛୁ ପ୍ରାୟ 80-90 ଖଣ୍ଡ ଗାଁ ଏଇ ରାସ୍ତାରେ ଆମେ ଦେଇକି ଯାଉଛୁ, ପୁରା ଅସମ୍ପୂର୍ଣ୍ଣ ହୋଇକି ପଡ଼ିକି ରହିଛି। ଏଇ ରାସ୍ତାରେ ସାଇକେଲ ମଧ୍ୟରେ ଯାଇପାରୁନି। ଏଇ ଯେଉଁ ସରକାର ଯେଉଁ ରହିଛି PC କାରବାର ଦ୍ୱାରା ଏଇ ରାସ୍ତାଟା ଏମିତି ଅସୁବିଧାରେ ପଡ଼ୁଛି। ତେଣୁ ଯଦି ଏ ରାସ୍ତାର ଯଦି ଉନ୍ନତି ହୋଇଥାନ୍ତା, ଉନ୍ନତି ଯଦି ଇଏ ଯେଉଁ ସରକାର କରିଥାନ୍ତେ କିମ୍ବା ନାଇଁ ତ ଅଫିସରମାନେ କରିଥାନ୍ତେ। ଏବେ ଦେଖନ୍ତୁ, ଆମେ କଲେକ୍ଟରକୁ ମଧ୍ୟ ଜଣେଇଛୁ, ତାପରେ ଆମର TD ଅଫିସରକୁ ଜଣାଇଛୁ, BDOକୁ ଜଣା ହେଇଛି, ସମୁହ ଅଫିସରକୁ ଜଣାଇଲେ ବି ମଧ୍ୟ ଏ ରାସ୍ତା ଯେମିତି ମାନେ ଅସାଧ୍ୟ ହୋଇକି ରହିଛି, ସେମିତି ଅସାଧ୍ୟ ହୋଇକି ରହିଛି। ଆମେମାନେ ଯାତାୟାତରେ ଆମର ସମ୍ପୂର୍ଣ୍ଣ ବାଧାବିଘ୍ନ ହେଉଛି। ତେଣୁ ଏ ରାସ୍ତା କେମିତି, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ରାସ୍ତାଟା କେମିତି ଭଲ ଭାବରେ ସୁଚାରୁ ରୂପେ ହୋଇପାରିବ, ସେଇଟା ପାଇଁ ଆମେ ଅନୁରୋଧ କରୁଛୁ। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ସେହି ମରଣଯନ୍ତା ରାସ୍ତା, ଯେଉଁ ରାସ୍ତାରେ ଦୁଇଚକିଆ ଗାଡ଼ି ଯିବା ବହୁତ କଷ୍ଟକର। ଏହି ରାସ୍ତା ଦେଇ ଜିଲ୍ଲାର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଯାତାୟାତ କରୁଛନ୍ତି, କିନ୍ତୁ କେବେ ବି କାହାରି ଦୃଷ୍ଟି ପଡ଼େନି। ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ 30 ଗାଁର ଶହ ଶହ ଆଦିବାସୀ ଲୋକେ ମିଶି ଆନ୍ଦୋଳନର ପନ୍ଥା ଆପଣେଇବାକୁ କହିଛନ୍ତି। ବର୍ତ୍ତମାନ ଯେଉଁ ତୁମ୍ବାଠାରୁ ରାୟଗଡ଼ ପର୍ଯ୍ୟନ୍ତ ଯେଉଁ ଦୀର୍ଘ 6 କିଲୋମିଟର ଭାବେ ରାସ୍ତାଘାଟର ଅବସ୍ଥା ବଡ଼ ଖରାପ ଅଛି। ମେଟାଲ ଫେଟାଲ ବାହାରିକି କିଛି ରାସ୍ତାଘାଟ ସୁବିଧା ନାହିଁ, ଆମ୍ବୁଲାନ୍ସ ବି ଯାଇପାରୁନି। ବର୍ତ୍ତମାନ 23 ବର୍ଷର ସ୍ଥିର ସରକାର ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଦୁର୍ଗମ ରାସ୍ତା ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଦୁଃଖର ବିଷୟ। ତେଣୁକରି ଏହା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଆଗାମୀ ଦିନରେ ଯଦି ରାସ୍ତା ତୟାର ନ ହୁଏ, ଏହା 30 ଖଣ୍ଡ ଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବେସ୍ କରିକି କଂଗ୍ରେସ ନିଶ୍ଚୟ ଧାରଣାକୁ ଆସିବ। ନିମ୍ନମାନର ରାସ୍ତା ହେଇଥିବାରୁ ପିଚୁ ମେଟାଲ ସବୁ ଉଠିଯାଇଛି। ଏହି ବିଷୟ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରାସ୍ତାଟା ମରାମତି କରାଯାଇ ନାହିଁ। ଏଣୁ ତୁରନ୍ତ ଏହି ରାସ୍ତା ପ୍ରତି ମରାମତି କଲେ ଉପରେ ନିର୍ଭର କରୁଛନ୍ତି ଆନ୍ଧ୍ର ସୀମା ପରବର୍ତ୍ତୀ ତୁମ୍ବା GP ବୁରାତାଲ GP କିଛି ଆଦିବାସୀ ଜନସାଧାରଣମାନେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏଇଟା ତୁରନ୍ତ ମରାମତି କଲେ ଭଲ ହେବ। ଆମର ଯେଉଁ ତୁମ୍ବାଠାରୁ ରାୟଗଡ଼ାକୁ ଯେଉଁ ରାସ୍ତାଟି ହେଇଛି, ବର୍ତ୍ତମାନ 4 ବର୍ଷ ନ ହେଉଣୁ ସେ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଖାଲ ଖଣା ହେଇଗଲା। ସେଇ ରାସ୍ତାଟାକୁ ଆମେ କଲେକ୍ଟରକୁ ଆଉ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, କିନ୍ତୁ ବାରମ୍ବାର ଜଣାଇଲେ ସତ୍ତ୍ୱେ ମଧ୍ୟ ସେ ରାସ୍ତାଟି ଆଉ କାମ କରୁନାହାନ୍ତି। ଏଣୁକରି ବହୁତ ଲୋକ ଆମର ଆ ରାସ୍ତାରେ ପଡ଼ୁଛନ୍ତି, ଉଠୁଛନ୍ତି, ପଡ଼ୁଛନ୍ତି, ଗୋଡ଼ ହାତ ଭାଙ୍ଗୁଛି। ଏଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ ସେ ରାସ୍ତାଟିକୁ ଅତିଶୀଘ୍ର ଆଉ ମରାମତି କଲେ ଆମେ ସମସ୍ତେ ଆଦିବାସୀ ବା ଆନ୍ଧ୍ରପ୍ରଦେଶର ଯେଉଁ ଲୋକ ଆମର ପଡ଼ିଶା ଦେଶର ଲୋକ ଉପକୃତ ହେବେ। ତେବେ କେବେ ରାଜ୍ୟ ସରକାର ଏହି ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦେବେ, ଆଉ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଆଉ କେବେ ଏହି ସୀମାନ୍ତ ଇଲାକାର ଗ୍ରାମବାସୀଙ୍କୁ ସମସ୍ତ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଚିକିଟିରୁ ସନ୍ତୋଷ ପ୍ରଧାନ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।